ଆ ପୂଜା ଭଣ୍ଡାର ଆଡା ଟିକେ ମୁଁ ଆସୁଛି। ନମସ୍କାର ଆଜ୍ଞା, କ'ଣ ଦବା? ଆସୁନାହାନ୍ତି। ନେବେ ନାହିଁ? ଆଚ୍ଛା ହଉ, ଚାଲ। ହଁ ପିଜା, ହଁ, ବାକି କିଆ ବନ୍ଦ ହେଇଗଲା। ଇଏ ବାବା, କଥା କ'ଣ କି, ମୋର ଏକ ପ୍ରକାର ଦୁର୍ନାମ ଏ ଅଞ୍ଚଳରେ ପ୍ରଚାର ପ୍ରସାର ହେଇଗଲା। ସେଥିପାଇଁ ମୁଁ ବାଧ୍ୟ ହୋଇ ଭକ୍ତି ମାର୍ଗକୁ ଓହ୍ଲେଇଲି ଯେ ଲୋକଙ୍କୁ ମୋର ନିର୍ମଳ ବ୍ୟବହାର ପ୍ରଦର୍ଶନ କରି ଅର୍ଥ ଉପାର୍ଜନ କରି ଲାଭଦାୟକ କରିବି। ଚିତା କଟା ଜାରି ରହିବ, କିନ୍ତୁ ମାର୍ଗ ଟିକେ ଅଲଗା। ମୁଁ ଆସିଛି। ରହିଲେ, ସାମଗ୍ରୀ ପାଇଁ ଆସିବେ। ହଉ ହଉ। ଶଳା କୋଉ ପଟେ ଲୋକଙ୍କୁ ରାମ୍ପିବ, ରାତିରେ ନିଦ ହଉନି। ମହାନେ ମୁଣ୍ଡି ମରା। ଏଟା ଅତି ବହଗାଲିଆଟା ନା। ଏ ଆଜ୍ଞା ଆଜ୍ଞା, ଆସନ୍ତୁ ଆସନ୍ତୁ। ହଁ। କ'ଣ ଆଜ୍ଞା ସେବା କରିପାରିବେ ଆପଣଙ୍କର, କୁହନ୍ତୁ। ଘରେ ଟିକେ ନାରାୟଣ ପୂଜା ହଉଛି। ଆଚ୍ଛା। ଆଉ କଣ ଟିକେ ପୂଜା ଜିନିଷ ଲାଗିବ, ଦେଇଦେବେ ଆଉ। ସେଇଟା କଟା ଆଉ। ଆଜ୍ଞା। ରାମହରି। ଆଜ୍ଞା। ବା ବାବୁଙ୍କ ପାଇଁ ଗୋଟେ ଉତ୍ତପ୍ତ ଚାର ପ୍ରବନ୍ଧ କରାଯାଉ। ଚା, ଆଜ୍ଞା, ଚା। ନାଇଁ ନାଇଁ ନାଇଁ, କିଛି ଚା ଦରକାର। ଥାଉ, ଯଦି ବାବୁ ମନା କଲେ ଥାଉ। ଇଏ କଥା କ'ଣ କି ଆଜ୍ଞା, ମୋର ଟିକେ ସେବା ମନ ହେଉଛି ନବାଠାରୁ ମୁଁ ସେବାକୁ ଟିକେ ଗୁରୁତ୍ୱ ଦିଏ। ଆଉ ସେଇଥିପାଇଁ ଆପଣ ବିଶ୍ୱାସ କରିବେନି, ମାନେ ନିଜ ମୁହଁରେ କହିବାଟା ଅନୁଚିତ ହବ, ଏ ଅଞ୍ଚଳରେ ମୋର ଭାରି ପ୍ରଶଂସା। କାଲି ସକାଳୁ ଉଠିଲା ବେଳକୁ ଆଜ୍ଞା ଭୋର 4ଟାରେ ଦି ଜରି ପ୍ରଶଂସା ମୋ ଘର ଦ୍ୱାର ମୋର ଥୋଇ ଦେଇଛନ୍ତି। ହଉ ଶୁଣନ୍ତୁ, ଆଉ କଥା ଟିକେ ଶୁଣିବାକୁ ସମୟ ନାହିଁ, ଟିକେ ବ୍ୟସ୍ତ ଅଛି, ଟିକେ ଶୀଘ୍ର। ଏଇ ତ ଖାଲି ତ ଟର ଟର ଆଉ। ଆଜ୍ଞା, କେହି ରହି ନାହିଁ, ରହିବେ ନାହିଁ ରେ ଏ ଭବ ରଙ୍ଗ ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ 6ଟା ବେଳେ। କାହିଁକିନା ଆମର ସବୁ ଏଠାକାର ଦୋକାନ 6ଟା ବେଳେ ବନ୍ଦ ହେଇଯାଏ, ବୁଝିପାରିଲ? ଶୁଣନ୍ତୁ, ଟିକେ କାଢି ଦିଅନ୍ତୁ, ଚିଠା ନିଅନ୍ତୁ, ଟିକେ କାଢି ଦିଅନ୍ତୁ। ନାରାୟଣ ପୂଜା ପାଇଁ ଯାହା ଭାଇନା ସବୁ ଲେଖିছে। ପଇସା ପୂଜା ଭଣ୍ଡାରକୁ ଆପଣ ଆସିବେ, ଚିଠା ନେବେ, ସତ୍ୟନାରାୟଣ ପୂଜା ଟିକେ କରିବେ। ହଁ, ଦୀପ ଦୀପ କଦଳୀ ଝୁଣା ଫୁଲଦାନୀ, ଆଉ ରହିଲା ଆମର ନଡ଼ିଆ ନେବେ, କଳସ ନେବେ, ଗଙ୍ଗା ଜଳ ନେବେ, ସର୍ବସେଠି ନେଲେ, ଏତିକି ତ କଥା। ଆଉ କଣ ହାତୀ ନେବେ ନା ଘୋଡ଼ା ନେବେ ନା ବମ୍ବେ ଚଢ଼ୁ ନେବେ? ମୁଁ ଡରିଗଲି, ମୁଁ ଚିଠାଟା ଚିରିଦେଲେ। ଏ କଟକ ଇଏ କଣ ମୋର ଆଜିର କାଲିର ଦୋକାନ? ଏ ବା ପରଦିନ ଦୋକାନ। ଦୋକାନର ନାଁ ହଉଛି ପିସା ପୂଜା ଭଣ୍ଡାର। ଉତ୍ତମ ସେବା ସାଙ୍ଗରେ ଉତ୍ତମ ବ୍ୟବହାର। ପିସା, ସର୍ବ ଔଷଧି ନାହିଁ? ନାହିଁ ବୋଲି କୁହ ନାହିଁ, ଗୋଦାମରେ ଅଛି। ଗୋଦାମ? କଣ ନାହିଁ, କଣ ନାହିଁ? ଗୋଟେ ପୂଜା ଭଣ୍ଡାର କରିଛେ, ନାହିଁ। ପିସା, ଗଙ୍ଗା ଜଳ ନାହିଁ? ପିସା, ମୁକୁଟ ଦିଟା ଦେଇଦଉଛି। ମୁକୁଟ କଣ ଲାଗିବ? ଭାଇନା ପିନ୍ଧିବେ, ପୂଜା ଦରକାର। ଯେତିକି ଲାଗିବ ଦିଅନ୍ତୁ, ଅଯଥା ଜିନିଷ କାହିଁ ଦଉଛନ୍ତି? ହଉ, ଛୋଟ ପିଲା ଆଗେ ପିନ୍ଧି ଖେଳିବେନି। ଦିଅନ୍ତୁ କାମ ହରି, ଯାହା ଦରକାର ଦିଅ, ଯାହା ନ ଦରକାର ଅବଶ୍ୟ ଦିଅ, ଗେଣ୍ଡି ଦିଅ। ପିସା, ହୋମ କାଠ ନାହିଁ ବା? ହୋମ କାଠ ନାହିଁ କହିଲି ପରା, ଗୋଦାମରେ ଅଛି। ନାହିଁ କଣ? ଗୋଦାମ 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 ନାହିଁ। ହେଇଗଲା ଆଜ୍ଞା, ସବୁ ଜିନିଷ ନିଅନ୍ତୁ ଆଜ୍ଞା। ଆଜ୍ଞା, ଇଏ କଣ କେତେ ମୋର ହେଲା? ଆପଣଙ୍କର କଟାକଟି ମୋଟାମୋଟି ଫେଣ୍ଟା ଫେଣ୍ଟି ଘଣ୍ଟା ଘଣ୍ଟି ହେଇ 1869 ଟଙ୍କା 74 ପଇସା। ଯେହେତୁ ଆପଣଙ୍କର ମୋର ଗୋଟେ ସମ୍ପର୍କ ଭାବର ଆଦାନ ପ୍ରଦାନ ହେଲାଣି, 74 ପଇସାଟା ଗାଧେଇ ଯାଉ। କ'ଣ ନା କ'ଣ, 1869 ଦିଅ। କିବା ଜିନିଷ 1869 ଟଙ୍କା? ଏ ମୁଁ ପ୍ରଥମେ କ'ଣ କହିଲି? ଆଗେ ମାର୍କେଟ ତର୍ଜମା କରନ୍ତୁ, ବଜାର ସମୀକ୍ଷା କରନ୍ତୁ, ତାପରେ ମୋ ବାପା। ଶୁଣନ୍ତୁ, 1800 ଟଙ୍କା ରଖନ୍ତୁ। ନାଇଁ ନାଇଁ, 1800 ଟଙ୍କା ରଖନ୍ତୁ। 1800 କାଟିଦେଲେ ନା, 69 ଟଙ୍କା ଏକାବେଳେ କାଟିଦେଲେ। ଆଂଶିକ ଯନ୍ତ୍ରଣା ଆଜ୍ଞା ଏଇ ଜାଗାରେ ଅନୁଭବ ହେଲା। ହଉ ଛାଡ଼ନ୍ତୁ, ଭାବ ଥାଉ ନା, ଭାବ ଥିଲେ ଦିନେ ଆଜ୍ଞା ଲାଭ ହବ। ହଉ ଛାଡ଼ନ୍ତୁ ଛାଡ଼ନ୍ତୁ। ମୁଁ ଆସୁଛି ଆଜ୍ଞା। ପିସା, 69 ଟଙ୍କା ଆମର ପୁରା ଲସ୍। ଏଇଟା କୁହାଯାଏ କୌଶଳ। ଟୋଟାଲ 69 ଟଙ୍କାର ଜିନିଷ ଦେଇ ମୁଁ 1800 ଟଙ୍କା ଲାଭ କରିଦେଲି। ଆଉ ମୁଁ କ'ଣ ଏତେ ବୋକା ଯେ 69 ଟଙ୍କା କାଟିଦେବି? ତାହାକୁ କୁହାଯାଏ କୌଶଳ, ରାମହରି।